ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ଯେହେତୁ ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। କିନ୍ତୁ କେହି ବି ଜାଣିନାହାନ୍ତି କି ସ୍ମାର୍ଟଫୋନ୍ ଯେତେ ଉପକାରୀ ହୋଇଥାଏ ସେତେ ଅପକାରୀ ମଧ୍ୟ ହୋଇଥାଏ। ସିଏ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ଏବଂ ଆଜିକାଲି ଆପଣ ନ୍ୟୁଜ୍ରେ ଶୁଣୁଥିବେ କି ଫୋନ୍ ଫାଟୁଛି। ଫୋନ୍ ଫାଟିବ କ'ଣ ପାଇଁକି, ତାହାର କ'ଣ କାରଣ ହୋଇଥାଏ, ସେଇଟା ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଏବଂ ଆପଣ କେବେ ବି ହେଲେ ଆମ ଭିଡ଼ିଓକୁ ମିସ୍ କରିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିକାଲି ବିଭିନ୍ନ ପ୍ରକାର କମ୍ପାନୀ ବହୁତ କମ୍ ଦାମ୍ରେ ବହୁତ ଫିଚର୍ ଥିଲାବାଲା ନୂଆ ନୂଆ ସ୍ମାର୍ଟଫୋନ୍ ଆଣୁଛି ଏବଂ ଆମେ ବି ତୁରନ୍ତ ସେହି ସ୍ମାର୍ଟଫୋନ୍ କିଣିବାକୁ ଭାରି ଇଚ୍ଛା କରୁଛେ। ତା ସହିତ ଇଚ୍ଛା କଲେ ବି ଆମେ ଛୋଟ ଛୋଟ ଜିନିଷକୁ ବହୁତ ଅଣଦେଖା କରୁଛେ, ଯେପରି ଫୋନ୍ ଗରମ ହେବା। ଫୋନ୍ ଗରମ କାହିଁକି ହୋଇଥାଏ? ଫୋନ୍ ଗରମ ହେବାର ମୁଖ୍ୟ କାରଣ ହେଉଛି, ଯଦି ଆପଣ ଦରକାରଠୁ ଅଧିକା ମୋବାଇଲ୍ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କ ଫୋନ୍ ଗରମ ହୋଇଥାଏ। ଦ୍ୱିତୀୟରେ ହେଉଛି, ଆପଣଙ୍କର ଯଦି ବ୍ୟାଟେରୀ ଫୁଲୁଛି, ଫୋନ୍ର ବ୍ୟାଟେରୀ ଫୁଲିବା ଦ୍ୱାରା ଆପଣଙ୍କ ଫୋନ୍ ଅଧିକା ଗରମ ହୋଇଥାଏ। ଆଗରୁ ସିନା ଆସୁଥିଲା କି ଆପଣଙ୍କ ଫୋନ୍ ଯଦି ଗରମ ହେଉଥିଲା ତାହେଲେ ଆପଣ ଫୋନ୍ର ବ୍ୟାଟେରୀ କାଢ଼ି ଦେଉଥିଲେ, କିନ୍ତୁ ଏବେ ଏତେ ସ୍ମାର୍ଟଫୋନ୍ ଆସିଗଲାଣି ସେଥିରେ ବ୍ୟାଟେରୀ କାଢ଼ିବାର ଅପସନ୍ ନାହିଁ। ଆପଣ ନିଜ ଫୋନ୍ରୁ ବ୍ୟାଟେରୀ କାଢ଼ି ପାରିନଥାନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି କି ଆପଣଙ୍କ ଫୋନ୍ ଅଳ୍ପ ତାତୁଛି, ଆପଣ ତୁରନ୍ତ ତା'ର ବ୍ୟବହାର କରିବା ଛାଡ଼ି ଦିଅନ୍ତୁ। ତାକୁ ବ୍ୟବହାର କରିବା ଛାଡ଼ିବା ଦ୍ୱାରା ଫୋନ୍ଟା ଟିକିଏ ଥଣ୍ଡା ହେବ, ହେଲେ ଯାଇକି ସେ ଠିକ୍ ଭାବରେ କାମ ଦେଇଥାଏ। ତା ସହିତ ଆପଣ ଯଦି ଦରକାରଠୁ ଅଧିକା ଆପଣଙ୍କ ମୋବାଇଲ୍ ବ୍ୟବହାର କରିବେ ତାହେଲେ ଆପଣଙ୍କ ଫୋନ୍ରେ ସମସ୍ୟା ଦେଖାଯାଇଥାଏ, ଯେହେତୁ ବିନା ଫୋନ୍ରେ ଆମେ କିଛି ବି କାମ କରିପାରୁନେ, ଯେପରି ଫୋନ୍ କରିବା, ଗୋଟେ ମେସେଜ୍ ପଠାଇବା, ମେଲ୍ କରିବା, କିମ୍ବା ଗୋଟେ କିଛି କାମ କରିବା, କିମ୍ବା ଗୋଟେ ଜିନିଷ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଆମ ମୋବାଇଲ୍ଟା ନିଶ୍ଚିତ ଦରକାର ହୋଇଥାଏ। କିନ୍ତୁ ମୋବାଇଲ୍ଟା ଆମେ ଯେତେ ବ୍ୟବହାର କରୁଛେ ସିଏ ଆମ ସ୍ୱାସ୍ଥ୍ୟ ଉପରେ କିପରି କେତେ ଖରାପ ପ୍ରଭାବ ପକାଇଥାଏ ଜାଣିଛନ୍ତି? ସେଥିରୁ ବାହାରୁଥିବା ବ୍ଲୁ ଲାଇଟ୍ ଆମ ଆଖି ପାଇଁ ହାନିକାରକ ହୋଇଥାଏ। ଛୋଟ ଛୋଟ ଛୁଆମାନେ ବି ମୋବାଇଲ୍କୁ ବ୍ୟବହାର କରିବା ଜାଣିଗଲେଣି। ବୁଢ଼ା ବୁଢ଼ୀ ଲୋକମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ଶିଖୁଛନ୍ତି ଏବଂ ଛୁଆମାନେ ଜନ୍ମ ହେଲା ପରେ ତାଙ୍କୁ ଯଦି ବର୍ଷେ କିମ୍ବା ଦୁଇ ବର୍ଷ ହେଉଛି ସେମାନଙ୍କୁ ଯଦି ମୋବାଇଲ୍ ଦେଖାଯାଉଛି ତାହେଲେ ସେମାନେ ଚୁପ୍ ହୋଇଯାଉଛନ୍ତି, କିମ୍ବା ମୋବାଇଲ୍ଟା ଧରିକି ବସିବା ଦ୍ୱାରା ସେମାନେ ଆଉ କାହା ସହିତ କଥା ହେଉନାହାନ୍ତି, ଦୁଷ୍ଟାମି କରୁନାହାନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ପିଲାକୁ ଯଦି ମୋବାଇଲ୍କୁ ଦିଆଯିବ ତାହେଲେ ତା ସ୍ୱାସ୍ଥ୍ୟ ଉପରେ କିପରି ଖରାପ ପ୍ରଭାବ ପଡ଼ିଥାଏ ଜାଣିନାହାନ୍ତି? ସେଥିରେ ବାହାରୁଥିବା ରେଡିଏସନ୍ସ ଛୁଆର ସ୍ମରଣ ଶକ୍ତି, ଆଖି ଉପରେ ଖରାପ ପ୍ରଭାବ ଏବଂ ତା'ର କହିବାର ଶକ୍ତି କମିଯାଇଥାଏ। ତା ସହିତ ଯଦି ଆପଣ ମୋବାଇଲ୍କୁ ଚାର୍ଜରେ ବସାଇଛନ୍ତି ଏବଂ ଦେଖୁଛନ୍ତି କି ଆପଣଙ୍କର ମୋବାଇଲ୍ଟା ଗରମ ହୋଇଗଲାଣି ତାହେଲେ ଚାର୍ଜରୁ ତୁରନ୍ତ କାଢ଼ିଦେବେ। ଯଦି ଆପଣ ଫୋନ୍ଟା ଗରମ ହେଲା ପରେ ବି ଚାର୍ଜରେ ବସାଇବେ ତାହେଲେ ଏଇଟା ସମ୍ଭାବନା ଅଛି କି ଆପଣଙ୍କ ଫୋନ୍ ଫାଟିଯାଇଥାଏ। ସେଥିପାଇଁ କି ଚାର୍ଜ ହେବା ସମୟରେ ନିଜ ମୋବାଇଲ୍କୁ ସବୁବେଳେ ଫ୍ଲାଇଟ୍ ମୋଡ଼୍ କିମ୍ବା ଆପଣ ସ୍ୱିଚ୍ ଅଫ୍ କରିଦିଅନ୍ତୁ। ସ୍ୱିଚ୍ ଅଫ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ ତୁରନ୍ତ ଚାର୍ଜ ହୋଇଯାଇଥାଏ ଏବଂ ଆପଣଙ୍କ ଫୋନ୍ ଥଣ୍ଡା ରହିଥାଏ। ମୋବାଇଲ୍ଟା ଯଦି ଆମେ ଅଯଥା ବ୍ୟବହାର କରିବା ତାହେଲେ ତା ଭିତରେ ମଧ୍ୟ ଯଦି ସର୍ଟ ସର୍କିଟ୍ ହୋଇଯିବ ତାହେଲେ ସେଇଟା ମଧ୍ୟ ମୋବାଇଲ୍ ଫାଟିବାର ଗୋଟେ କାରଣ ହୋଇଥାଏ। ସେଥିପାଇଁ କି ମୋବାଇଲ୍କୁ ଯେତିକି ଦରକାର ସେତିକି ବ୍ୟବହାର କରନ୍ତୁ, ନହେଲେ ଆପଣ ଆରାମସେ ମୋବାଇଲ୍ଠୁ ଦୂର ରହିପାରିବେ। ତା ସହିତ ଏବେ ଆପଣ ଜାଣିଛନ୍ତି କି ଓଡ଼ିଶାର ତାପମାତ୍ରା କେତେ ବଢ଼ିଗଲାଣି। ଆପଣ ଯଦି ଖରାବେଳେ ଆପଣଙ୍କ ମୋବାଇଲ୍ଟା ସୂର୍ଯ୍ୟ କିରଣ ତଳେ ବ୍ୟବହାର କରିବେ ତାହେଲେ ଆପଣଙ୍କ ଫୋନ୍ ଅଧିକା ଗରମ ହୋଇକି ଫାଟିଯିବ, ଯେହେତୁ ଏଥିରେ ଥିବା ସେନ୍ସିଟିଭିଟି ଆପଣଙ୍କ ଖରା ତାପମାତ୍ରାକୁ ସହିପାରିନଥାଏ।
ଯେଉଁପାଇଁ କି ଫୋନକୁ ଫଟେଇ ଦେଇଥାଏ। ତା ସହିତ ଯଦି ଆପଣ ନିଜ ଫୋନକୁ ଚାର୍ଜରେ ବସେଇଲା ସମୟରେ କାହା ସହିତ ଫୋନରେ କଥା ହେବେ ତାହେଲେ ମଧ୍ୟ ଫୋନଟା ଅଧିକା ଗରମ ହୋଇକି ସେଇଟା ଫାଟି ଯାଇଥାଏ, ଯେହେତୁ ଅଲରେଡ଼ି ଫୋନ ଭିତରକୁ କରେଣ୍ଟ ଯାଉଛି ଚାର୍ଜ ହେବା ପାଇଁ। ତା ସହିତ ଯଦି ଆପଣ ଫୋନରେ କଥା ହେଉଛନ୍ତି ତାହେଲେ ଆପଣଙ୍କ ଶରୀରରୁ ବାହାରୁଥିବା ତାପମାତ୍ରା ସିଏ ମଧ୍ୟ ଫୋନକୁ ଗଲା, ଯେଉଁପାଇଁ କି ଦୁଇ ପ୍ରକାର କରେଣ୍ଟ ଯେତେବେଳେ ଫୋନକୁ ଯିବ ଫୋନ ଅଧିକା ତାତି ଯାଇଥାଏ ଏବଂ ଫୋନ ନ ଫାଟିବାର ବହୁତ ସମ୍ଭାବନା ରହିଛି। ଏବଂ ଆପଣ ତ ନ୍ୟୁଜ୍ ପଢ଼ୁଥିବେ ଏବେ ବହୁତ ଗୁଡ଼େ ଫୋନ ଫାଟୁଛି ଏବଂ ବହୁତ ଲୋକଙ୍କର ଦେହାନ୍ତ ମଧ୍ୟ ହୋଇଯାଉଛି, ସେଥିପାଇଁ କି ଆପଣ ଯେତେ ସତର୍କ ରହିବେ ସେତେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ତାପରେ ଜିନିଷ ହେଉଛି ଏବେ ସବୁ ପ୍ରକାର ଯେଉଁ ଆପ୍ଲିକେସନ୍ସ ଆସୁଛି ସେଇଗୁଡ଼ା ବହୁତ ବଡ଼ ବଡ଼ ହୋଇଥାଏ, ଯେପରି ଆପଣ ଯଦି ପବ୍ଜି ଖେଳୁଛନ୍ତି ତାହେଲେ ଜାଣିଥିବେ କି ପବ୍ଜିଟା କେତେ ବଡ଼ ଆପ୍ଲିକେସନ୍, ତାକୁ ଇନଷ୍ଟଲ୍ କରିବେ ସେଥିରେ ଖେଳିବେ। ଯଦି ସେଥିରେ ଆପଣ ଅଧିକା ଖେଳୁଛନ୍ତି ତାହେଲେ ସେଥିପାଇଁ କି ମଧ୍ୟ ଆପଣଙ୍କ ଫୋନ ଗରମ ହୋଇଯାଇଥାଏ, ଯେଉଁ କାରଣରୁ ଆପଣଙ୍କ ଫୋନ ଫାଟିବାର ଅଧିକା ସମ୍ଭାବନା ରହିଛି। ତା ସହିତ ଯଦି ଆପଣ ଅଯଥା ଆପ୍ଲିକେସନ୍ ରଖିଛନ୍ତି ତାହେଲେ ଆପଣ ଜାଣିଥିବେ କି ସେହି ଆପ୍ଲିକେସନ୍ ଗୁଡ଼ା କେତେ ବଡ଼ ବଡ଼ ହୋଇଥାଏ। ଏହି ଆପ୍ଲିକେସନ୍କୁ ଯଦି ଆପଣ ଅନ୍ଇନଷ୍ଟଲ୍ କରିଦେଉଛନ୍ତି ତାହେଲେ ଆପଣଙ୍କ ଫୋନରେ ଥିବା ଷ୍ଟୋରେଜ୍ ସେଗୁଡ଼ା କମିଯାଇଥାଏ ଏବଂ ଆପଣଙ୍କ ଫୋନ ତାତିବା ମଧ୍ୟ କମିଯାଇଥାଏ। ଆପଣ ସମସ୍ତେ ଜାଣିଥିବେ କି ରାତି ଶୋଇବା ବେଳେ ଆମ ମୁଣ୍ଡ ତଳେ ଯଦି ଫୋନ ନ ରହିଲା ତାହେଲେ ଆମକୁ ନିଦ ହୋଇନଥାଏ, କିନ୍ତୁ ଜାଣିଛନ୍ତି କି ଯଦି ମୁଣ୍ଡ ତଳେ ଆପଣ ଫୋନଟା ଦେଇକି ଶୋଉଛନ୍ତି ତାହେଲେ ଫୋନର ତାପମାତ୍ରା ବଢ଼ିଥାଏ ଏବଂ ସିଏ ଫାଟିବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ସେଥିପାଇଁ କି ରାତି ଶୋଇବା ବେଳେ ଭୁଲରେ ବି ଆପଣ ନିଜ ଫୋନକୁ ମୁଣ୍ଡ ତଳେ ଦେଇକି ଶୋଇବେ ନାହିଁ, ମୁଣ୍ଡ ତଳେ ଦେଇକି ଶୋଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ, ସେଥିରୁ ବାହାରୁଥିବା ରେଡିଏସନ୍ ଆପଣଙ୍କ ମସ୍ତିଷ୍କ ପାଇଁ ତ ବହୁତ ଖରାପ ହୋଇଥାଏ ଏବଂ ଯଦି ଫୋନଟା ଫାଟିଯିବ ତାହେଲେ ଆପଣଙ୍କର ଦୁର୍ଘଟଣା ମଧ୍ୟ ଆପଣ ଦେଖିବାକୁ ପାଇଥାନ୍ତି। କି ଆମେ ଯଦି ରାଗି ଯାଉଛେ ତାହେଲେ ଆମେ କିଛି ନା କିଛି ଜିନିଷ ଫୋପାଡ଼ି ଦେଉଛେ ଏବଂ କିଛି ନା କିଛି ଜିନିଷ ଭିତରେ ମୋବାଇଲଟା ଆମର ପ୍ରଥମେ ଆସିଥାଏ, ଯେହେତୁ ମୋବାଇଲଟା ହାତରେ ତ 24 ଘଣ୍ଟା ରହୁଛି। ସେଥିପାଇଁ ଯେତେବେଳେ ଆପଣ ରାଗିକି କିଛି ଗୋଟେ ଫୋପାଡ଼ିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ହାତରୁ ମୋବାଇଲଟା ହିଁ ଯାଇଥାଏ, ସେଥିପାଇଁ କି ମୋବାଇଲଟା ଆପଣଙ୍କର ଭାଙ୍ଗି ଯାଇଥାଏ। ଭଙ୍ଗା ମୋବାଇଲଟା ଯଦି ଆପଣ ଅଧିକା ବ୍ୟବହାର କରିବେ ତାହେଲେ ସେଇଟା ଗରମ ହୋଇକରି ଆପଣଙ୍କ ମୋବାଇଲ ଫାଟି ଯାଇଥାଏ। ଯେତେବେଳେ ଆପଣ ମୋବାଇଲଟା ଚାର୍ଜରେ ବସାଉଛନ୍ତି ତାର ଯେଉଁ ପଛରେ ଆପଣ କଭର ଲଗାଉଛନ୍ତି, ବ୍ୟାକ୍ କଭର ହେଉ ତା ପାଇଁ କିଛି ଡିଜାଇନର କଭର ହେଉ ଯଦି ଲଗାଉଛନ୍ତି ତାହେଲେ ଚାର୍ଜ କରିବା ସମୟରେ ଆପଣ ବ୍ୟବହାର କରନ୍ତୁ ନାହିଁ। କଭର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଫୋନ ଅଧିକା ତାତି ଯାଇଥାଏ, ଯେହେତୁ ସେଥିରୁ ବାହାରୁଥିବା ରେଡିଏସନ୍ କୁଆଡ଼େ ଯାଇପାରିନଥାଏ, ସେଥିପାଇଁକି ଯେତେବେଳେ ମୋବାଇଲଟା ଚାର୍ଜରେ ବସିଥାଏ ଓ କଭର ଦିଆହେଇଯାଇଥାଏ ତା ଦ୍ୱାରା ରେଡିଏସନ୍ ତା ଭିତରେ ରହିକି ଫୋନଟା ଅଧିକରୁ ଅଧିକ ଗରମ ହୋଇଯାଇଥାଏ ଏବଂ ସେଥିପାଇଁକି ସେଇଟା ଫାଟିବାର ବହୁତ ସମ୍ଭାବନା ରହିଛି। ଅନ୍ୟ ଏକ ଜିନିଷ ହେଉଛି କୁଆଡ଼େ ଆମେ ଖରାକୁ ଗଲାବେଳେ ଆମେ କ'ଣ କରୁଛେ, ଫୋନର ଯେଉଁ ବ୍ରାଇଟନେସ୍ ଅଛି ତାକୁ ବଢ଼େଇ ଦେଉଛେ। ତାକୁ ବଢ଼େଇବା ଦ୍ୱାରା ଫୋନର ତାପମାତ୍ରା ସେହି ଅନୁସାରେ ବଢ଼ିଥାଏ, ଯେହେତୁ ଆମେ ତା'ର ଲାଇଟ୍ଟା ବଢ଼ାଉଛେ ସେଥିରେ ମଧ୍ୟ ରେଡିଏସନ୍ଟା ଅଧିକ ଜୋରରେ ବାହାରିବ, ରେଡିଏସନ୍ ଅଧିକ ଜୋରରେ ବାହାରିବା ଦ୍ୱାରା ଫୋନ ଅଧିକା ତାତିଥାଏ, ଫୋନ ଅଧିକା ତାତିଲେ ଆପଣଙ୍କ ଫୋନ ଫାଟିବାର ସମ୍ଭାବନା ରହିଛି। ଏବଂ ତା ସହିତ ଯଦି ଖରାର କିରଣ ମଧ୍ୟ ଲାଗିଗଲା ତାହେଲେ ଫୋନ ଫାଟିବା ଛଡ଼ା ଆଉ କିଛି ଅନ୍ୟ ଉପାୟ ନାହିଁ, ସେଥିପାଇଁ କି ଆପଣ ଭୁଲରେ ବି ଏହି ଜିନିଷ କରିବେ ନାହିଁ। ସବୁବେଳେ ଫୋନର ବ୍ରାଇଟନେସ୍କୁ ନର୍ମାଲ ରଖିବେ, ଯେତିକି ଦରକାର ସେତିକି ରଖିବେ, ଆପଣଙ୍କୁ ଦେଖାଗଲା ଭଳିଆ ବ୍ରାଇଟନେସ୍ ରଖିବେ, ହେଲେ ଆପଣଙ୍କର ଫୋନ ଫାଟିବାର ସମ୍ଭାବନା କମିଯିବ। ଫୋନର ବ୍ୟବହାର କେବଳ ବଡ଼ ଲୋକମାନେ କରିନଥାନ୍ତି, ଆଜିକାଲି ଛୋଟ ଛୋଟ ଛୁଆମାନେ ବି ଫୋନର ବ୍ୟବହାର କରୁଛନ୍ତି। ଫୋନର ବ୍ୟବହାର କରିବା ଦ୍ୱାରା ଆପଣ ଜାଣିନଥାନ୍ତି ସେଇଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ, ସେଥିପାଇଁ କି ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ତାହେଲେ ଆଜି ଆପଣ ଜାଣିଲେ କି ଫୋନ ଫାଟିବାର କ'ଣ ସବୁ କାରଣ ହୋଇଥାଏ। ଆପଣ ଏହିସବୁ କାରଣକୁ ନିଶ୍ଚିତ ଦେଖନ୍ତୁ, ଜାଣନ୍ତୁ ଏବଂ ସତର୍କ ରୁହନ୍ତୁ। ସତର୍କ ରହିବା ଦ୍ୱାରା ଆପଣ କୌଣସି ବି ଦୁର୍ଘଟଣାରୁ ଆରାମସେ ମୁକ୍ତି ପାଇପାରିବେ। ତା ସହିତ ଆପଣ ଜାଣିଲେ କି ମୋବାଇଲକୁ ଦରକାରଠୁ ଅଧିକା ବ୍ୟବହାର କରିବା କିପରି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ।
ଆଜିର ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆପଣ ଏ ଭିଡ଼ିଓଟାକୁ ନିଶ୍ଚିତ ପସନ୍ଦ କରିଥିବେ ତାହେଲେ ଲାଇକ୍ ମାରନ୍ତୁ, ନିଜ ପରିବାରବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କର କ'ଣ ସବୁ ଅନୁଭବ ରହିଛି। ତା ସହିତ ଭୁଲିବେ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ନୋଟିଫିକେସନ୍ ଜରିଆରେ ପ୍ରଥମ ହୋଇଯିବେ ଜାଣିବା ପାଇଁ ଆମେ କେତେବେଳେ କ'ଣ ଭିଡ଼ିଓ ଅପଲୋଡ଼ କରୁଛୁ। ଆଜି ପାଇଁ ଏତିକି, ରହୁଛି, ନମସ୍କାର।